କଣ କରୁଥିଲୁ? ଛେଳି ଚୋରି କରୁଥିଲୁ? କି କରୁଥିଲୁ? କେଇଠି ଛେଳି ଚୋରି କରୁଥିଲୁ? ଜୁଡ଼ୁଛ କହ, ନଦିଆରେ କଣ କରୁଥିଲୁ? ନଦିଆରେ କଣ କରୁଥିଲୁ? କହୁନୁ କଣ କରୁଥିଲୁ? ପୁଣି ବନ୍ଦ କରିବୁ ନା ଭିଡିଓ? କି କରୁଥିଲୁ? ଛେଳି ଚୋରି କରୁଥିଲୁ? କାଇଁ ଛେଳି କାଇଁ ଏଇ ଛେଳି ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଆପଣ ଦେଖୁଛନ୍ତି ଦିନ ଦ୍ୱିପରେ ଏଇ ଯେଉଁ ଖାସି ବନ୍ଧା ହେଇଛି, ସେ ଖାସିଟାକୁ ସେ ଉଠେଇକି ନେଇକି ଯାଉଥିଲେ। କିଛି ଭାଇମାନେ ଆମର ଏଠି ଧରିଛନ୍ତି, ଧନ୍ୟବାଦ। ଦିନ ଦ୍ୱିପରେ ଏଇ ଦେଖୁଛନ୍ତି ଯେଉଁ ବୁଲେଟ୍, ଏଇ ବୁଲେଟ୍, ସେଇ ବୁଲେଟ୍, ଏଇ ବୁଲେଟ୍ରେ ସେ ଖାସି ଗୋଟେ ଉଠେଇକି ନେଉଥିଲେ ସେ ଭାଇ ମାନ। ଆଉ ଇଏ ହେଉଛି ସେଇ ଚୋର ସାର୍। ମୁଁ ବିକ୍ରି କରିଦେଇଥିଲି ରବିବାର ଦିନ 4 ଛେଳି ପଠାଣଙ୍କୁ, ସିଏ ନେଇଗଲେ, ପୁଣି ସବୁ ଛେଳି ଦେଖିଗଲେ, ଫେର ପୁଣି ବୁଧବାର ଦିନ ରାତିରେ ଆସିକି 5 ଛେଳି ଚୋରି କରି ନେଇଗଲେ। ଆମେ FIR ଦେଇଥିଲୁ, ଆଜି ଧରା ପଡ଼ିଲାରୁ ଆମେ ଆସିଛୁ ଆଉ। ନଦିଆ ଉପରେ କହିଲେ ଯେତେବେଳେ ଛେଳି ଚୋର ଧରା ପଡ଼ିଛି, ଆମେ ଆସିଲୁ ଆଉ। ସେଇ ଲୋକ ନେଇଛନ୍ତି ଆଉ, 5 ଲୋକ ମୋ ଘରକୁ ଯାଇଥିଲେ ସେଦିନ ନେବା ପାଇଁ ଛେଳି। ଏହା ଛେଳି ଛାଡ଼ିଥିଲି, ତାକୁ ଚୋରି କରିଥିଲେ। ସେ ଭଦ୍ର ଲୋକ ରୋଡ଼ରେ ଯାଉଥିଲେ ତାଙ୍କ ବୁଲେଟ୍ ଗାଡ଼ିର, ଆଉ ଯିବାବେଳେ ତାଙ୍କର ଛେଳି ଉଠେଇ ନେଇଛନ୍ତି। କେମିତି ଚୋରି କଲେ? ତା ଡାଳି ଡାଳି ଦେଖାଉଛନ୍ତି, ଡାଳି ଦେଖେଇକି ଧରିକି ଛେଳି ନେଇଯାଉଛନ୍ତି। ଆଉ ଲୋକଙ୍କର ଯାଇଛନ୍ତି, ମୋର ତ ଯାଇଛି, ଆଜି ଆଜି ଯାଇଲା, ଆଜି ମୋର ଧରା ପଡ଼ୁଛି। କଣ କରୁଥିଲୁ? ଛେଳି ଚୋରି କରୁଥିଲୁ? କି କରୁଥିଲୁ? କେଇଠି ଛେଳି ଚୋରି କରୁଥିଲୁ? ଜୁଡ଼ୁଛ କହ, ନଦିଆରେ କଣ କରୁଥିଲୁ? ନଦିଆରେ କଣ କରୁଥିଲୁ? କହୁନୁ କଣ କରୁଥିଲୁ? ପୁଣି ବନ୍ଦ କରିବୁ ନା ଭିଡିଓ? କି କରୁଥିଲୁ? ଛେଳି ଚୋରି କରୁଥିଲୁ? ଆଉ କାଇଁ ଛେଳି କାଇଁ ଏଇ ଛେଳି